ଓଡ଼ିଶା କୃଷି ଜଗତ ପାଇବ ଡିଜିନ୍ ପୁରସ୍କାର। ଡିଜିନ୍ ହେଉଛି ଲଣ୍ଡନ ସ୍ଥିତ ଏକ ଆର୍କିଟେକ୍ଚର ଇଣ୍ଟେରିୟର ଓ ଡିଜାଇନ୍ ମାଗାଜିନ୍। ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖାଯାଉ, ମୁଖ୍ୟମନ୍ତ୍ରୀ ଏ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଲେ। COVID-19 ପ୍ରକୃତ ଆର୍ଥିକ ପ୍ରଭାବ ଆକଳନ କରିବା କଷ୍ଟକର, ଆର୍ବିଆଇର ସୂଚନା। ମାସିକ 30,000 ଟଙ୍କା ପାଉଥିବା ବେତନଧାରୀମାନଙ୍କ ପାଇଁ ଭଲ ଖବର, ଏଣିକି ହେବେ ESIC ପରିସରଭୁକ୍ତ। ବହୁ ବିବାଦ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ରତ୍ନ ଭଣ୍ଡାର ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୁଇଚକିଆ ଯାନ ଉପରେ ଆସିଲା ଭଲ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଚକିଆ ଯାନ ଉପରେ ଟିକସ କମ୍ କରିବା ପାଇଁ ଉଦ୍ୟୋଗ ଜଗତ ପ୍ରସ୍ତାବ। ଆର୍ବିଆଇର ବାର୍ଷିକ ରିପୋର୍ଟ, 2019-2020 ଖଣ୍ଡିଏ ବି 2,000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ। ସ୍ୱାମୀଙ୍କ ସମ୍ପତ୍ତିରେ କେବଳ ପ୍ରଥମ ପତ୍ନୀଙ୍କ ଅଧିକାର, ତେବେ ଦୁଇ ପତ୍ନୀଙ୍କ ପିଲାଙ୍କୁ ମିଳିବ ସମ୍ପତ୍ତିର ଅଂଶ, ମୁମ୍ବାଇ ହାଇକୋର୍ଟର ସୂଚନା। ଟ୍ରମ୍ପ ଉଲ୍ଲୁ ଭଳି ବୁଦ୍ଧିଆ ଆଙ୍କର ଟୋମି ଲାହେରାନ୍ଙ୍କ ଭିଡ଼ିଓ ଭାଇରାଲ, ଭାରତୀୟଙ୍କୁ ଉଦ୍ବୋଧନ ବେଳେ ଟ୍ରମ୍ପଙ୍କ ଅନୁଗତ ଏମିତି କହିଲେ। ପୁଲୱାମା ଆକ୍ରମଣ ଘଟଣାରେ ଏନ୍ଆଇଏର ଅଭିଯୋଗ ଫର୍ଦ୍ଦ ଦାଖଲ, ମାସୁଦ ସମେତ 19 ଅଭିଯୋଗ। ଏଲ୍ଏସିର ମୁତୟନ ହେଲା ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର। ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବେ ଟେଷ୍ଟର 600 ୱିକେଟ୍ ନେଲେ ଆଣ୍ଡରସନ୍। ଯେ ଯାଏ ଥିବା ବାହାରେ ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।